ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ଆମ ମାର୍କେଟ ଆଡ଼ୁ ବୁଲି ଆସିବା। ତ ମୁଁ ମୋର ବିନା ସାଉଣ୍ଡ ବାଲା ଫଟଫଟିଆ ବୁଲେଟ୍ ଧରିକି ଚାଲିଲି ମାର୍କେଟ। ତ ସେଠୁ କିଛି ମୋର କିଛି ସିଲେଇ ଜିନିଷ କିଣିବାର ଥିଲା। ତ ମୁଁ ଚାଲିଲି ଏଠି ଅସ୍ତ୍ର, କିଛି ସୂତା, ଏମିତି ବହୁତ ସାରା ଜିନିଷ କିଣିବାର ଥିଲା। ମୁଁ ତ ସେ ଫାଷ୍ଟ ସେଠୁ କିଣି ଆଣିଲି। ତାପରେ ଯେହେତୁ ମୋ ଦେହଟା ଟିକେ ଖରାପ ଅଛି, ତ ମୁଁ ଚାଲିଲି ତାପରେ ମେଡ଼ିସିନ ଷ୍ଟୋର୍। ତ ମୁଁ ସେଠି କିଛି ମେଡ଼ିସିନ ନେଇ ଆସିଲି। ତାପରେ ଚାଲିଲି ଲେଡ଼ିଜ୍ କର୍ଣ୍ଣର, ସେଠି ବି ମୋର ବହୁତ ସାରା ଜିନିଷ କିଣିବାର ଥିଲା। ତ ମୁଁ ସେଠୁ ବି କିଛି କିଣିକି ତାପରେ ଚାଲିଲି ରାସନ ଦୋକାନ। ତ ଏଠି ଆମର ରାସନ ପାଇଁ ଦେଇ ଫୋନ୍ କରିକି କହିଲା, ତ କିଛି ନେବାର ଥିଲା। ତ ମୁଁ ସେଠୁ ସଉଦା କିଛି ନେଇଗଲି। ତାପରେ ମୋର ସନ୍ଧ୍ୟା ହେଇଯାଇଥିଲା, ତ ଚାଲିଲି ମୁଁ ଘରକୁ। ତ ବହୁତ ସନ୍ଧ୍ୟା ହେଇଗଲାଣି, ତ ଘରେ ପହଞ୍ଚିକି କଥା ହେବା। ଘରେ ପହଞ୍ଚିଲା ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଘରେ ପହଞ୍ଚିଗଲି। ତ ମୋତେ ସାଇକେଲ ଚଲେଇକି ଆସିକି ବହୁତ ଯେହେତୁ ଏତେ ଗରମ ହେଉଥିଲା, ତ ସେଥିପାଇଁ ମୁଁ ଟିକେ ଫ୍ୟାନ୍ ଦେଇଦେଇଛି। ଆଉ ତାପରେ ଗାଳି ବି ଶୁଣୁଛି। ତ ଏମାନେ ମୋତେ, ମୋ ଦେଇ ଘରେ ସବୁ ଗାଳି କରୁଛନ୍ତି, ଫ୍ୟାନ୍ କାହିଁକି ଦେଇଛୁ? କିନ୍ତୁ ମୁଁ କ'ଣ କରିବି, ମୋତେ ତ ଗରମ ହେଉଛି। ତ ତାପରେ ମୁଁ ବସି ପଡ଼ିଲି ଟିକେ ମେଡ଼ିସିନ ଖାଇବା ପାଇଁ, ଯେହେତୁ ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା ହେଇଯାଇଛି। ତ ମୁଁ ଏଠି ପୁରା ସବୁ ମେଡ଼ିସିନ ଏକା ଛେକରେ ଖୋଲି ଦେଇକି ଏକା ଛେକରେ ପାଟିରେ ପକାଇ ଦେଇଛି। ଭୁଲେଇକି ପିତଲେ। କିନ୍ତୁ କ'ଣ କରିବା, ଖାଇବାକୁ ପଡ଼ିବ ବାଧ୍ୟ, ଯେହେତୁ ନ ଖାଇଲେ ଦେହ ତ ଭଲ ହେବନି। ତ ସେଥିପାଇଁ ମୁଁ ଖାଇବାକୁ ପଡ଼ିଲା। ତ ମୁଁ ସବୁ ଏକା ସାଙ୍ଗରେ ଖୋଲିକି ତାକୁ ପାଟିରେ ପକାଇଦେଲି। ତ ଖାଇଦେଇକି, ତ ଲିସୁ ଏଠି ଶୋଇଛି। ତ ସେ ବୁଢ଼ିଆଢ଼ି ହେଇଗଲାଣି ନା, ସେ ଘଷା ନ ଖାଇଲେ ତାକୁ ନିଦ ହେବନି। ତ ସେଥିପାଇଁ ଦେଇ ଦେଖୁନାହାନ୍ତି ତାକୁ ଘଷୁଛି କେମିତି।